ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ। ଗଳ୍ପର ଶୀର୍ଷକ ଗୋଟେ ସ୍ୱଚ୍ଛ ଜହ୍ନରାତିର ପ୍ରୟାସରେ। ଗାଳ୍ପିକ ବିଚିତ୍ର ବିଶ୍ୱାଳ। ମୋ ପ୍ରେମିକାକୁ ଗୋଟେ ସ୍ୱଚ୍ଛ ଜହ୍ନରାତି ଲୋଡ଼ା ଥିଲା, ଯେଉଁଥିରେ ଏତେ ଟିକେ ବି ବିଜୁଳି ଆଲୁଅର ଅପମିଶ୍ରଣ ନଥିବ। ହେଲେ ଆଜିର ତାରିଖରେ ସ୍ୱଚ୍ଛ ଜହ୍ନରାତିଟିଏ ମିଳିବ ବା କେଉଁଠୁ? ସହରର ଚାରିଆଡ଼େ ତ ନିଅନ ଆଲୁଅର ରୋଷଣୀ। ଛାତ ଉପରୁ ବିଜୁଳି ବଲ୍ବର ମେଞ୍ଚା ମେଞ୍ଚା ଆଲୁଅ ଛିଟିକି ପଡ଼ୁଛି ରାସ୍ତା ଉପରକୁ। ଘର ସବୁ ସଜା ହୋଇଛି ରଙ୍ଗ ବେରଙ୍ଗ ଏଲ୍ଇଡିରେ। ଏମିତି ପରିସ୍ଥିତିରେ ଜହ୍ନ ଆଲୁଅ ଆଉ ସ୍ୱଚ୍ଛ ହୋଇ ରହିଛି କେଉଁଠି? କ୍ଷୀର ସହିତ ପାଣି ମିଶିବା ପରି ସବୁ ସନ୍ଧ୍ୟାରେ ଜହ୍ନ ଆଲୁଅରେ ମିଶି ଯାଉଛି କୃତ୍ରିମ ଆଲୁଅ। ତିଆରି ହେଉଛି ଏକ ହାଇବ୍ରିଡ୍ ଜହ୍ନରାତି। ତଥାପି ମୋ ପ୍ରେମିକାକୁ ଗୋଟେ ସ୍ୱଚ୍ଛ ଜହ୍ନରାତି ଦରକାର। ସେହି ନିରୋଳା 24 କ୍ୟାରେଟ୍ ଜହ୍ନରାତିରେ ମନ ଭରି ଭିଜିବୁ ଆମେ ଦୁହେଁ। କେଉଁ ପ୍ରେମିକର ବା ସାହସ ଅଛି ପ୍ରେମିକାର ଇଚ୍ଛାକୁ ଅପୂରଣ ରଖି ଶାନ୍ତିରେ ରହିପାରିବ? ମୁଁ ବା ସେଥିରୁ ବାଦ ଯାଆନ୍ତି କୁଆଡ଼େ? ଅଗତ୍ୟା ମୋ ପ୍ରେମିକାକୁ ଏକ ସ୍ୱଚ୍ଛ ଜହ୍ନରାତି ଭେଟି ଦେଇ ମୋ ପ୍ରେମିକ ପଣିଆର ଟେକ ରଖିବାକୁ ଖୁବ୍ ଜୋରରେ ଲାଗି ପଡ଼ିଲି ମୁଁ। ମାତ୍ର ଗୋଟିଏ ଦିନ ଭିତରେ ଠାବ କରିନେଲି ମୋ ଛୋଟ ସହରଟିର 3ଟି ଯାକ ଟ୍ରାନ୍ସଫର୍ମରକୁ। କେଉଁଠୁ କିପରି ବିଜୁଳି କଟିବ ମୋର ଗୋଟେ ଇଲେକ୍ଟ୍ରିସିଆନ ସାଙ୍ଗଠୁ ବୁଝିନେଲି ସବୁକିଛି। ତାପରେ ଦିନ ରାତିରେ ସାଇକେଲ ଚେନ୍, ଲୁହା ତାର, ଫ୍ଲାସ୍ ଆଦି ଧରି ବାହାରି ପଡ଼ିଲି ମୋ ଆଡଭେଞ୍ଚରରେ। ଆଜି ପ୍ରତିଦ୍ୱନ୍ଦ୍ୱୀ ଶୂନ୍ୟ କରିବି ଜହ୍ନକୁ। ମୋ ଛୋଟ ସହର ଉପରକୁ ତୋଳି ଆଣିବି ସ୍ୱଚ୍ଛ ଜହ୍ନରାତି। ଅତି ସନ୍ତର୍ପଣରେ ଗୋଟିଏ ଟ୍ରାନ୍ସଫର୍ମରରୁ ବିଜୁଳି କାଟି ଚୁପଚାପ ଆଗେଇଲି ଆଉ ଗୋଟିଏ ଟ୍ରାନ୍ସଫର୍ମର ଆଡ଼କୁ। ମେନ୍ ଲାଇନ୍ ତାର ଉପରକୁ ସାଇକେଲ ଚେନ୍ ପକାଇ କାଟିଦେଲି ସେ ଟ୍ରାନ୍ସଫର୍ମରର ବିଜୁଳି। ସହରର 2 ଭାଗ ହୋଇଯାଇଥିଲା ଅନ୍ଧାର। ଅଧିକରୁ ଅଧିକ ଉଜ୍ଜ୍ୱଳ ଦିଶିବାକୁ ଆରମ୍ଭ କରୁଥିଲା ଜହ୍ନ। ଆଉ ମାତ୍ର ଗୋଟିଏ ଟ୍ରାନ୍ସଫର୍ମରରୁ ବିଜୁଳି କାଟିଦେଲେ ମୋ ସହରକୁ ଓହ୍ଲାଇ ଆସିବ ଏକ ସ୍ୱଚ୍ଛ ଜହ୍ନରାତି। ମୋ ପ୍ରେମିକା ପାଇବ ତା ଇପ୍ସିତ ଉପହାର, ସ୍ୱଚ୍ଛ ଜହ୍ନରାତି, ଯେଉଁଥିରେ ନଥିବ ଏତେ ଟିକେ ବି ବିଜୁଳି ଆଲୁଅର ପ୍ରଦୂଷଣ। ଭାବନାରେ ଉତ୍ତେଜିତ ହୋଇ ଉଠୁଥିଲି ମୁଁ। ଲୁଚି ଲୁଚି ତୃତୀୟ ଟ୍ରାନ୍ସଫର୍ମର ଆଡ଼କୁ ଆଗେଇବା ବେଳକୁ ହଠାତ୍ ଆଲୁଅରେ ଉଦ୍ଭାସିତ ହୋଇ ଉଠିଲା ସହରର ପଶ୍ଚିମ ପାଖ, ଯାହାର ବିଜୁଳି ମୁଁ କାଟି ଦେଇଥିଲି ଏଇ ଟିକିଏ ଆଗରୁ। ବୋଧହୁଏ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମରାମତି କରି ପୁନଶ୍ଚ ଠିକ୍ କରିଦେଲେ ସେପଟ ଲାଇନ୍କୁ। ଓଃ, ହତାଶାରେ ଜଡ଼ସଡ଼ ହେଇଗଲି ମୁଁ। ପୁଣି ଥରେ ଏକ୍ସଟ୍ରା କାମ କରିବାକୁ ପଡ଼ିବ। ଯେତେ ଶୀଘ୍ର ସହରର ସବୁ ବିଜୁଳି ଲାଇନ୍ କାଟିଦେଇ ସ୍ୱଚ୍ଛ ଜହ୍ନରାତିକୁ ଉତାରି ଆଣିବାକୁ ମୁଁ ବ୍ୟସ୍ତ ଥିବାବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଏତିକି ବେଳେ ଭଗାରି ସାଜିଥିଲେ ମୋ ସହ। ତୃତୀୟ ଟ୍ରାନ୍ସଫର୍ମର ବିଜୁଳି କାଟି ସାରିବା ବେଳକୁ ପୁଣି ଥରେ ଆସିଗଲା ଦ୍ୱିତୀୟ ଟ୍ରାନ୍ସଫର୍ମରର ବିଜୁଳି। ଭୀଷଣ ଅସହାୟତାରେ ଥମଥମ ହୋଇ ଠିଆ ହୋଇଗଲି ମୁଁ। ମନେ ମନେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କର ବଂଶ ବୁନିଆଦି ଉଜାଳି ଶୋଧୁଥିଲି। ହେଲେ କ'ଣ ବା ଆଉ ଚାରା ଅଛି? ପୁଣି ଥରେ ପ୍ରଥମ ଟ୍ରାନ୍ସଫର୍ମର ଦିଗରେ ମୁହାଁଇଲି। ଲୁଚି ଲୁଚି ସେଥିରୁ ବିଜୁଳି କାଟିବା ବେଳକୁ ବିଦ୍ୟୁତ୍ କର୍ମଚାରୀମାନେ ମରାମତି କରିଦେଲେ ତୃତୀୟ ଟ୍ରାନ୍ସଫର୍ମରର ଆଲୋକ। ହେ ଭଗବାନ! ଅତି ପ୍ରିୟ ଚକୋଲେଟ୍ଟିକୁ ହଜେଇ ଦେଇଥିବା ଛୋଟ ଛୁଆଟିଏ ପରି ଅସହାୟ ହୋଇଯାଇଥିଲି ମୁଁ। ଏକ ପ୍ରକାର ଲୁଚକାଳି ଖେଳ ପରି ଅବସ୍ଥା ହୋଇଯାଇଥିଲା ମୋର ଓ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ଭିତରେ। ମୁଁ ଗୋଟିଏ ଫେଜ୍ର ବିଜୁଳି କାଟିବା ବେଳକୁ ସେ ଆଉ ଗୋଟିଏ ଫେଜ୍କୁ ମରାମତି କରି ବିଜୁଳି ସଂଯୋଗ କରିଦେଉଥିଲେ। ମୁଁ ପୁଣି ସେ ଫେଜ୍ ପାଖରେ ପହଞ୍ଚିବା ବେଳକୁ ସେ ପୂର୍ବ ଫେଜ୍ଟିକୁ ମରାମତି କରିଦେଉଥିଲେ। ଯଦିଓ ମୁଁ ଏକଦମ ନାଚାର ଅନୁଭବ କରୁଥିଲି, ତଥାପି ମୁଁ ହାରିବାକୁ ପ୍ରସ୍ତୁତ ନଥିଲି। ମୋ ପ୍ରେମିକାର ମୁହଁ ଫୁଲାକୁ ସହ୍ୟ କରିବାର ଅକ୍ଷମତା ଓ ତା ସହିତ ସ୍ୱଚ୍ଛ ଜହ୍ନରାତିରେ ଭିଜିବାର ଆଶାରେ ମୁଁ ଯେମିତି ବି ହେଉ ଆଜି ବିଜୁଳି ଆଲୁଅକୁ ଲିଭେଇ ଜହ୍ନକୁ ନିଷ୍କଣ୍ଟକ କରିବା ନିଶାରେ ବିଭୋର ଥିଲି। ଚାରିଆଡ଼କୁ ଆଖି ଘୁରେଇ ନେଇ ପାଦ ଚିପି ଚିପି ମୁଁ ପୁଣି ଥରେ ଦ୍ୱିତୀୟ ଟ୍ରାନ୍ସଫର୍ମର ପାଖରେ ପହଞ୍ଚିଲି। ସାଇକେଲ ଚେନ୍ଟା ମେନ୍ ଲାଇନ୍ ବିଜୁଳି ତାର ଉପରକୁ ପକାଇବାକୁ ଉଦ୍ୟତ ହେବା ବେଳକୁ ମୋତେ କାବୁ କରିନେଲେ 2-4 ଜଣ ବିଦ୍ୟୁତ୍ ବିଭାଗର କର୍ମଚାରୀ। ସେମାନେ ବୋଧେ ଜଗି ବସିଥିଲେ ବାରମ୍ବାର ବିଜୁଳି କାଟୁଥିବା ଆତତାୟୀକୁ ଧରିବାକୁ। ସେମାନଙ୍କ କବଳରୁ ଖସିବାକୁ ଚାରା ନଥିଲା ମୋର। ମୋତେ ଭିଡ଼ି ନେଇ ସେମାନେ ଜିମା ଦେଇଦେଲେ ପୋଲିସ ଥାନାରେ। ମୁଁ ବା ଆଉ କରେ କ'ଣ? ମୁହଁ ଲୁଚେଇ ଠିଆ ହୋଇଥିଲି ଥାନାର ଗୋଟିଏ କୋଣରେ। କାହିଁକି ମୁଁ ବାରମ୍ବାର ଲାଇନ୍ କାଟୁଥିଲି, ପୁଲିସମାନଙ୍କର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲି ମୁଁ। ଶଳା ଚୋରଟା ବେ, ଲାଇନ୍ କଟିଗଲେ ଚୋରି କରିବ ବୋଲି ଫନ୍ଦି କରୁଥିଲା, ଜଣେ ପୋଲିସ ବାବୁ କହିଲେ। ମୁଁ ଚୁପଚାପ ଠିଆ ହୋଇଥିଲି। ମୋ ପାଟିରେ କିଛି ଉତ୍ତର ବି ନଥିଲା। ଶଳା ନୁଙ୍ଗୁରାଟା ବେ,
ବିଜୁଳି କାଟି କାହା ଘରକୁ ଉଣ୍ଡିବ ବୋଲି ପ୍ଲାନ୍ କରୁଥିଲା। ଆଉ ଗୋଟିଏ ପେଟୁଆ ପୋଲିସ ବେପରୁଆ ଢଙ୍ଗରେ କହିଲା। ହସରେ ଫାଟି ପଡ଼ିଲା ଥାନା ପରିସର। ମୋ ସପକ୍ଷରେ କିଛି ବି ସଫେଇ ଦେଇପାରିଲିନି ମୁଁ। କାହାକୁ ବି କହିପାରିଲିନି ମୋ ପବିତ୍ର ଉଦ୍ଦେଶ୍ୟ। କଣଟା ବା ସଫେଇ ଦେଇଥାନ୍ତି? ଚୁପଚାପ ସହିଗଲି ସବୁ ନିନ୍ଦା, ସବୁ ଅପବାଦ। 2 ଦିନ ପାଇଁ ଜେଲକୁ ପଠେଇ ଦେଲେ ମୋତେ। ମୁଁ ନିଶ୍ଚିତ ଯେ ଆଉ କେବେ ପୁଣି ଥରେ ବାହାରିବି ସ୍ୱଚ୍ଛ ଜନଜାତିର ପ୍ରୟାସରେ। ମୋତେ ଜେଲ ପଠାଅ କି ସଦା ଦିଅ, ଯେ ଯାଏ ମୋ ଭିତରେ ପ୍ରେମ ଅଛି ସେ ଯାଏ ମୁଁ ଲିଭେଇବି ସହରର ସବୁ ବିଜୁଳିକୁ। ମୋ ସହରକୁ ମୁଁ ନିଶ୍ଚୟ ଆଣିବି ଏକ ସ୍ୱଚ୍ଛ ଜନଜାତି। ଦମ ଅଛି ତ ମୋ ଭିତର ପ୍ରେମକୁ ଫାସି ଦେଇ ଦେଖ। ଧନ୍ୟବାଦ।